ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରର ସମସ୍ତ ଅଳିଆକୁ ସଫା କରୁଥିବା ଜିନିଷ ହେଲା ଝାଡ଼ୁ। ଶାସ୍ତ୍ରରେ ଝାଡ଼ୁ ବିଷୟରେ ବିଭିନ୍ନ ନିୟମ ବର୍ଣ୍ଣନା କରାଯାଇଛି, ଯେମିତି ଝାଡ଼ୁ କେବେ କିଣିବେ, ଝାଡ଼ୁ କେଉଁଠି ରଖିବେ ଓ ଝାଡ଼ୁକୁ କେଉଁଠି ଫୋପାଡ଼ିବେ। ଚାଲନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ ଝାଡ଼ୁକୁ କିପରି ଓ କେଉଁଠି ରଖିବେ। ଝାଡ଼ୁକୁ କେବେ ବି ଶୋଇବା ଘରେ ରଖନ୍ତୁ ନାହିଁ। ଯଦି ରଖିବେ, ଖଟ ସାମ୍ନାରେ ରଖିବେ, ନହେଲେ ଖଟ ତଳେ ରଖିବେ, ଯେମିତି ଆପଣଙ୍କ ନଜର ନ ପଡ଼ିବା ଦରକାର। ଏହାକୁ ଆପଣ ଘରର ସାମ୍ନାରେ ରଖିବେ ନାହିଁ, କାରଣ ଘରକୁ ପଶିବା ବା ବାହାରିବା ସମୟରେ ଝାଡ଼ୁର ମୁଖ ଦର୍ଶନ କରିବା ଉଚିତ ନୁହେଁ। ନିଜ ଘରର ଡ୍ରଇଂ ରୁମ୍ରେ ଝାଡ଼ୁ ରଖିବେ ନାହିଁ, ଅର୍ଥାତ୍ ଆପଣଙ୍କ ଘରକୁ ଆସୁଥିବା ଅତିଥିଙ୍କ ନଜର ଝାଡ଼ୁ ଉପରେ ନ ପଡ଼ିବା ଦରକାର। ଏହା ବହୁତ ଅଶୁଭ ଅଟେ। ଶାସ୍ତ୍ରରେ କୁହାଯାଇଛି, ରାତିରେ ଘର ଓଳାଇବା ଓ ବାହାରକୁ ଅଳିଆ ଫୋପାଡ଼ିବା ଉଚିତ ନୁହେଁ, କାରଣ ଘରର କିଛି ଜରୁରୀ ଜିନିଷ ଯଦି ଫୋପାଡ଼ି ଦେବେ, ତାହା ଭଲ ହୋଇନଥାଏ। ସନ୍ଧ୍ୟା ପୂର୍ବରୁ ଘର ଝାଡ଼ୁ କରିବା ଉଚିତ। ଯେତେବେଳେ ଆପଣ ନୂଆ ଘରେ ପ୍ରବେଶ କରିବେ, ସେତେବେଳେ ନୂଆ ଝାଡ଼ୁ କିଣିବା ଉଚିତ। ଠାକୁର ପୂଜା କରିବା ପୂର୍ବରୁ ଝାଡ଼ୁ କରନ୍ତୁ ଓ ଠାକୁର ପୂଜା କରିବା ପରେ ଝାଡ଼ୁ କରନ୍ତୁ। ଯେତେବେଳେ ଆପଣ ପୂଜା କରୁଛନ୍ତି, ପୂଜା କରିସାରିବା ପରେ ଝାଡ଼ୁରେ ଠାକୁର ଘରକୁ ପୁରା ପରିଷ୍କାର କରିବା ଉଚିତ। ଏହା କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ସଙ୍ଗେ ସଙ୍ଗେ ଝାଡ଼ୁ କରନ୍ତୁ ନାହିଁ, କାରଣ ଯିବା ସମୟରେ କେବେ ମଙ୍ଗଳ ହୋଇନଥାଏ ଓ ବାହାରକୁ ଆସି ସଙ୍ଗେ ସଙ୍ଗେ ଝାଡ଼ୁ କରିବା ଉଚିତ ନୁହେଁ। ଆପଣ ଯେତେବେଳେ ଘର ପୋଛା ଲଗାଉଛନ୍ତି, ସେହି ପାଣିରେ କିଛି ଲୁଣ ପକାଇ ପୋଛନ୍ତୁ। ଏହା କରିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ଝାଡ଼ୁକୁ କେବେ ବି ଛିଡ଼ା କରି ରଖିବେ ନାହିଁ, ଅର୍ଥାତ୍ ସିଧା କରି ରଖିବେ ନାହିଁ। ଶୋଇବା ପୂର୍ବରୁ ଆପଣ ଝାଡ଼ୁ କରିବେ ନାହିଁ। ଝାଡ଼ୁ ମାତା ଲକ୍ଷ୍ମୀଙ୍କର ପ୍ରିୟ ଏବଂ ଝାଡ଼ୁ ମାଆଙ୍କର ପ୍ରତୀକ। ତେଣୁ ଆପଣ ଯେକୌଣସି ପୂଜା ବା ଭଲ ଦିନରେ ଝାଡ଼ୁ କିଣିପାରିବେ। ରୋଷେଇ ଘରେ ଆପଣ ଯଦି ଝାଡ଼ୁ ରଖୁଛନ୍ତି, ତାହେଲେ ଆପଣ ଝାଡ଼ୁକୁ ରୋଷେଇ ଘରେ ଗୋଟିଏ କୋଣରେ ରଖନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।